ମୋର ଇଣ୍ଟେନ୍ସିଭ ଚାଲିଛି କେନ୍ଦ୍ରାପଡ଼ା ମେଡ଼ିକାଲରେ। ଡ୍ୟୁଟି ସାରିକି ରୁମ୍କୁ ଗଲି, ଫ୍ରେଶ୍ ହେଇକି ଆସିଥିଲି ଘରକୁ ଆସିବା ପାଇଁ, ଛୁଟି ଥିଲା। ମୁଁ ମୋ ସାଙ୍ଗ 5ଟାରେ ବାହାରିକି ଆସିଲୁ, ଆସିକି ତିନି ମୁହାଣିରେ ଠିଆ ହେଇଥିଲୁ ବସ୍ ପାଇଁ। ବସ୍ ଆସିନଥିଲା, ଲେଟ୍ ଥିଲା। ପ୍ୟାସେଞ୍ଜର ଅଟୋ ଗୋଟେ ଆସିଲା, ପ୍ୟାସେଞ୍ଜର ଛାଡ଼ିଲା। ଆମେ ତାକୁ ପଚାରିଲୁ କି ଚାନ୍ଦେଲ ଯିବ, ସେ କହିଲା ହଁ। ତାପରେ ତାକୁ ପଚାରିଲୁ କେତେ ଟଙ୍କା, କହିଲା 40 ଟଙ୍କା ଲେଖା। କହିଲା ହଉ, ବସିଲୁ ଆସିବା ପାଇଁ। ତେଲ ଟାଙ୍କି ଗଲା, ରିଲିଆନ୍ସ ତେଲ ଟାଙ୍କିରେ ତେଲ ପକେଇଲା, ଆସିଲା ଯେମିତି ଆସୁନଥିଲି ସେମିତି ଆସିଲା। ତାପରେ ବାଲିଆ ପାଖରେ ମୋ ବାବା ଫୋନ୍ କଲେ, କଥା ହଉଥିଲି ବାବା ମା ସହିତ କି ମୁଁ ପହଞ୍ଚିଲିଣି। ଆଉ ବାବା କହିଲେ ତୁ ବାହାରିକିନି ଆସିଲୁଣି? ମୁଁ କହିଲି ହଁ, ମୁଁ ବାଲିଆ ପାଖରେ ହେଲିଣି ନା। ହଉ ଆସେ, ମୁଁ ଚାନ୍ଦଳରେ ଅଛି। ତ ସିଏ ସେତିକିବେଳେ ପଚାରିଲା ଆଉ ତମେ କେଉଁ ଜାଗା ଯିବ ନା ସେଠୁ? ସେ କହିଲେ କି ଚାନ୍ଦଳ ଯିବୁ। ମୋ ସାଙ୍ଗଟା ଯିଏ ସେ କହିଲା ଚାନ୍ଦଳ ଯିବୁ ନା? କେତେ ଟଙ୍କା ଦେବା ପାଇଁ କହିଥିଲ? ସେ କହିଲା 40 ଟଙ୍କା ନା। ହଉ ଦିଅ, ଆମେ କହିଲୁ। ସେ କହିଲା ପହଞ୍ଚିଲା ପରେ ଦେଇଦେବୁ। ମୋ ସାଙ୍ଗଟା ଫୋନ୍ କରିଥିଲା, କଥା ହଉଥିଲି, ସେ ବି କହିଲା ଥିଲା ଠିକ ଚଣ୍ଡୀ ବଜାର ପାଖରେ ଅଟକି ନଥିଲା, ଏପଟ ସେପଟ ଅନଉଥିଲା, ଗାଡ଼ି ଗାଡ଼ି ବି ଅନ୍ ନଥିଲା। ସେ ଏମିତି ସେମିତି ଆମେ ତାକୁ ଏତେ ନୋଟିସ୍ ବି କରିନଥିଲୁ, କାରଣ ସେ ଆମକୁ କିଛି କହୁ ବି ନଥିଲା। ତ ଆମେ କଲେ ବି କଥା ହଉଥିଲୁ, ସେ ଠିକ ଚଣ୍ଡୀ ବଜାର ପାଖରେ ଏପଟ ସେପଟ ଅନେଇଲା, ଗାଡ଼ି ସ୍ପିଡ୍ କରିଗଲା। ଗାଡ଼ି ବି ସେଠି ନଥିଲା, ପୁରା ଫାଙ୍କା ରୋଡ୍ ଥିଲା। କହିଲା ପଇସା ଦିଅ, କହିଲି ଆମେ ପହଞ୍ଚିଲା ପରେ ଦେଇଦେବୁ, ଚାନ୍ଦଳରେ ପହଞ୍ଚିଲା ପରେ ଦେଇଦେବୁ, ଆମେ ନେଇଯାଉଛୁ। ସିଏ ସେଉଠୁ କ'ଣ କଲା ନା, ସିଧା ଚଲଉଥିଲା ତ ବୁଲିଲା, ପୁରା ଆଖି ବଡ ବଡ କରି ଅନେଇକି ତ ମୋ ସାଙ୍ଗ ତଣ୍ଟିକୁ ଧରିଲା ଧରିଲା ତାକୁ ଯେମିତି ମୁଁ ଧକ୍କା ମାରିକି ତା ହାତ ଛଡ଼େଇଛି, ସେମିତି ସେ କ'ଣ କଲା ନା, ଏପଟେ ବୁଲିକି ମୋ ହାତକୁ ଧରିଲା। ମୋ ହାତରେ ଫୋନ୍ ପର୍ସ ଧରିଥିଲି, ମୋ ହାତକୁ ଧରିଲା। ମୁଁ ମୋ ମୋବାଇଲ ଛଡ଼େଇକି ଆଣିଲି, ଛଡ଼େଇକି ଆଣିଲି ଯେମିତି। ତାପରେ କହିଲି ଅଟୋ ଅଟକା, ଅଟକେଇଲାନି, ଚାଲୁଥିଲା ସେମିତି ଅଟୋ। ତାପରେ ଆମକୁ ଡର ବି ଲାଗିବ ନା, ଆମେ ଯେହେତୁ 2 ଜଣ ଥିଲୁ, ସେ ତଣ୍ଟିକୁ ଧରିଥିଲା, ଛୁରୀ ଫୁରୀ ବି ଯଦି ରଖିଥିବ ବେଗ ଫେଗରେ ମାରିଦେବ। ତ ମୁଁ କହିଲି ଡେଇଁ ପଡ଼ିବୁ ଅଟୋରୁ, ଅଟୋ ଅଟକା ନହେଲେ ଲୋକଙ୍କୁ ଡାକିବୁ, ଲୋକ କେହି ନଥିଲେ ଡାକିଲୁ, ତାପରେ ଡେଇଁ ପଡ଼ିଲୁ। ତାପରେ ସେ ବୁଲିକି ଯେତେବେଳେ ଧରିଲା, ମୁଁ ଛଡ଼େଇଲି ତା ହାତକୁ, 2 ଜଣ ଇଏ କରୁଛୁ ଛଡ଼େଇଛୁ, ସେ ଏପଟେ ବୁଲିକି ମୋ ହାତକୁ ଧରିଲା। ମୋ ହାତରେ ପର୍ସ ଫୋନ୍ ଥିଲା, ଧରିଥିଲା ପୁରା ଫୋନ୍ଟାକୁ। ମୁଁ ଛଡ଼େଇଲି, ମୋ ପର୍ସଟା ବି ସେଇଠି ପଡ଼ିଯାଇଛି, ତ ମୋ ଫୋନ୍ଟାକୁ ମୁଁ ଛଡ଼େଇକି ନେଇ ଆସିଲି। ମୁଁ କହିଲି ଗାଡ଼ି ଅଟକା ନହେଲେ ଚିଲେଇବୁ, ଚିଲେଇଲି ତ କେହି ଲୋକ ବି ନଥିଲେ ସେଠି। ମୁଁ କହିଲି ଗାଡ଼ି ଅଟକା ନହେଲେ ଡେଇଁ ପଡ଼ିବୁ, କହିଲେ ଡେଇଁ ତ ଖାଲି ପୁରା ଅନେଇକି ନିଏ କରି କହିଲା। ଡର ବି ଲାଗିଲା, ମୁଁ କାଳେ ଛୁରୀ ଫୁରି କିଛି ବି ରଖିଥିବ ଯଦି ନା, ତ ଆମେ ଡେଇଁ ପଡ଼ିଲୁ 2 ଜଣ। ତାର ଗୋଡ଼ ଭାଙ୍ଗି ଯାଇଛି, ଅପରେସନ୍ ହେଇଛି, କାଲି ମେଡ଼ିକାଲରେ ଅଛି। ମୋର ବି ମାଡ଼ ହେଇଯାଇଛି, ଗୋଡ଼ ଫୋଡ଼ ଖଣ୍ଡିଆ ହେଇଯାଇଛି। ଆସିଲୁ କାଲି, ସେଦିନ ରାତିରେ FIR ଦେଇକି ଯାଇଥିଲୁ। ପୋଲିସ ବି କହିଲେ କି ଆମେ ଦେଖିବୁ ଧରିବା ପାଇଁ ଚେଷ୍ଟା କରିବୁ। ସେ ଲୋକକୁ ଶାସ୍ତି ଦିଅ ହବ ନା, ସେ ଏମିତି ଯେହେତୁ କରିଛି, ସେ ଆମ ସହିତ ଏଇଟା କରିଛି, ଆଉ କାହା ସହିତ ନ କରିବୁ ବୋଲି ମାନେ କଣ ଅଛି? ପୁଣି ସନ୍ଧ୍ୟା ଟାଇମରେ ଯଦି ସେ ଏମିତି କରିପାରୁଛି, ପ୍ୟାସେଞ୍ଜର ମାନେ ଅଟୋକୁ କଣ ପାଇଁ ଯାଆନ୍ତି? ସେ ଘରେ ପହଞ୍ଚିବା ପାଇଁ ଯଦି ସେଠି ଏମିତି ହବ ତ ଆଉ କେଉଁଥିରେ ଯିବେ? ଇଏ ସାର୍ କେନ୍ଦ୍ରାପଡ଼ା ମେଡ଼ିକାଲରେ ଡ୍ୟୁଟି କରୁଥିଲା, 4ଟା ବେଳେ ମୋ କତିକି ଫୋନ୍ କଲା ଯେ ମୁଁ ବାପା ତମେ ଟିକେ ଆସ, ମୁଁ ଘରକୁ ଯିବି। ମୁଁ କହିଲି ମୋତେ ତ ମୋ ଦେହ ଖରାପ, ଆଉ ଡାଇବେଟିସ୍ ବଢ଼ିଯାଇଛି, ମେଡ଼ିସିନ୍ ପାଇଁ ମୁଁ ଯିବି ଚାନ୍ଦଳ, ତେଣୁକରି ତୁ କୌଣସି ଗାଡ଼ିରେ ଆ, ମୁଁ ଯାଇକିରି ପହଞ୍ଚି ଚାନ୍ଦଳରେ। ଚାନ୍ଦଳରେ ଫୋନ୍ କଲି 6:28ରେ, ସେ କହିଲା ବାଲିଆ ପାଖରେ ମୁଁ ଅଛି। ବାଲିଆ ପାଖରୁ ଯେତେବେଳେ ଅଧଘଣ୍ଟା ଲେଟ୍ ହେଇଗଲା, ଯିଏ ନ ଆସିଲା, ମୁଁ ତେଣୁକରି ତା ପାଖକୁ ଯିବା ପାଇଁ ଚାହିଁଲି, କିନ୍ତୁ ଫୋନ୍ ଲାଗିଲା ନାହିଁ। ହେଇଛି କିଛି ବାଟ 10-7 ଦୂର ଆସିଛି, ଆସିଲା ଭିତରେ ଫୋନ୍ ଆସିଲା ଯେ ତୁମ ଝିଅର ଆକ୍ସିଡେଣ୍ଟ ହେଇଯାଇଛି। ତେଣୁକରି ମୁଁ କାହାରି କିଛି ନ କହି ସେ ଜାଗାରେ ପହଞ୍ଚିଲା ବେଳକୁ 2ଟା ଝିଅ ପଡ଼ିଛନ୍ତି। ତେଣୁକରି ତାକୁ ଗୋଟେ ଗାଡ଼ିବାଲାକୁ ଡାକି ଲୋକ 10-20 ଜଣ 30 ଜଣ ଗଦା ହେଇଥିଲେ, ତେଣୁକରି ସେମାନେ ବି ତାଙ୍କ ସାଙ୍ଗରେ କୋସିସ୍ କରି ସେ ଜାଗାରୁ ବଣ ଭିତରୁ ବାହାର କଲେ। ବାହାର କରି ଗାଡ଼ିରେ ଲୋଡ଼୍ କରି କେନ୍ଦ୍ରାପଡ଼ା ମେଡ଼ିକାଲ ଗଲେ। କେନ୍ଦ୍ରାପଡ଼ା ମେଡ଼ିକାଲରେ ଏକ୍ସରେ କଲା ଭିତରେ ଦେଖିଲା ବେଳକୁ ଜଣଙ୍କର ଗୋଡ଼ ଭାଙ୍ଗିଯାଇଛି, ଆଉ ଜଣଙ୍କର ପାପ ରହିଛି, ଆଉ ଏମିତି ପରିସ୍ଥିତି, ତାଙ୍କର ଗୋଡ଼ ସବୁ ଘାଇଲା ହେଇଯାଇଛି। ଆମେ ଆଶା କରୁଛୁ ପିଲାମାନଙ୍କୁ ଏତେ କଷ୍ଟ କରିକିରି, ଆମେ ଆଜ୍ଞା ଗରିବ ଲୋକ, ଏଠି ଏଠି ମୂଲ ଲାଗି ପିଲାଙ୍କୁ ପାଠ ପଢ଼ିବା ପାଇଁ ଆମେ ଦୂରକୁ ଛାଡ଼ୁଛୁ, ତେଣୁକରି କାହା ଉପରେ ଆମେ ଭରସା କରିବୁ? ଅଟୋବାଲାକୁ ଭରସା କରିବୁ ନା ବସ୍ ବାଲାକୁ ଭରସା କରିବୁ ନା କାହାରିକି ଭରସା କରିବୁ? ତେଣୁକରି ଆମେ
ବହୁତ ଅସୁବିଧାରେ ସମ୍ମୁଖୀନ ଅଛୁ। ଆମେ ଭଗବାନଙ୍କୁ ଡାକୁଛୁ, ତା ପାଇଁ କିଛି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯାଉ। କିଭଳି କେବଳ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି? ଯେକୌଣସି ଭବିଷ୍ୟତରେ ମୋରି ଭଳିଆ ପିଲାମାନଙ୍କୁ ଅନ୍ୟ ପିଲାମାନଙ୍କ ମଧ୍ୟ କିଛି ଯେମିତି ଏଭଳି ନ ହଉ, କମିଟି ଏମିତି କିଛି ପଦକ୍ଷେପ ନଉ ମୋ ପିଲାମାନେ ଯେଉଁ ଅବସ୍ଥା ଭୋଗୁଛନ୍ତି କିନ୍ତୁ ଅନ୍ୟ ପିଲାଙ୍କୁ ଯେମିତି ଏଭଳି ପରିସ୍ଥିତିରେ ସମ୍ମୁଖୀନ ନ ହୁଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।